ଭୀଷ୍ମଙ୍କ ଆଦେଶରେ ଅର୍ଜୁନ ତପସ୍ୟା କରିବାକୁ ଯାଇଛି ପାଶୁପସ୍ତ୍ର ଅସ୍ତ୍ର ଆଣିବାକୁ ତ୍ରିପୁରାରୀଙ୍କ ଠାରୁ। ତପସ୍ୟା କରୁଥିବା ବେଳେ ଶିବ ଶବର ବେଶରେ ଆସିଛନ୍ତି। ସେହି ସମୟରେ ଏକ ଶୁକର ଉଦ୍ଭାବନ କରିଯାଉଛି। କିରାତ ବେଶରେ ଥିବା ଶିବ ସେପଟୁ ସର ମାରିଲେ, ଏପଟୁ ଅର୍ଜୁନ ସର ମାରିଲେ। ଅର୍ଜୁନ କହୁଛନ୍ତି ଏ ମୋ ଶିକାର, କିରାତ ବେଶରେ ଥିବା ଶିବ କହୁଛନ୍ତି ଏ ମୋ ଶିକାର। ଅର୍ଥାତ୍ ଅର୍ଜୁନ କିରାତ ଯୁଦ୍ଧ ପଛରେ ଚିହ୍ନିବେ ଶିବ। ଆରେ ତପସ୍ୱୀ କଥା କହୁ ବେଳେ
ତୁ ତାହେଲେ ସେହି କୁନ୍ତୀ ପୁତ୍ର ମଧ୍ୟ ପାଣ୍ଡବ ଅର୍ଜୁନ ତୁମାର ପୁରା ପାଞ୍ଚଟା ସ୍ୱାମୀରେ ମଙ୍ଗଳ। ଆରେ ତୋ ବାପା ପାର ଅଭିଶାପ ପାଇଥିଲା।